ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ବନ ମହୋତ୍ସବ ବା ବନୀକରଣ ଉପରେ ଏକ ରଚନା ଲେଖିବା। ବନ ମହୋତ୍ସବର ଅର୍ଥ କ'ଣ? କେବେ ପାଳନ କରାଯାଇଥିଲା? ଏହି ପାଳନରେ କ'ଣ କରାଯାଏ? କାହିଁକି କରାଯାଏ? ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଏବଂ ଲେଖିବା। ପ୍ରଥମେ ଉପକ୍ରମ। ବୃକ୍ଷଲତା ଜୀବଜଗତର ଶ୍ରେଷ୍ଠ ବନ୍ଧୁ। ବୃକ୍ଷଲତା ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ତେଣୁ କୁହାଯାଏ, ବୃକ୍ଷ ହିଁ ଜୀବନ। ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛର ସମାହାରରେ ଜଙ୍ଗଲ ସୃଷ୍ଟି ହୁଏ। ଜଙ୍ଗଲ ଓ ଜୀବଜଗତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ମଣିଷ ବିନା ଜଙ୍ଗଲ ବଞ୍ଚିପାରେ, କିନ୍ତୁ ଜଙ୍ଗଲ ବିନା ମଣିଷ ବଞ୍ଚିପାରିବ ନାହିଁ। ତେଣୁ କୁହାଯାଏ, ଜଙ୍ଗଲ ହିଁ ମଙ୍ଗଳ। ସତରେ ପିଲାମାନେ, କୌଣସି ଜୀବଜଗତ ବୃକ୍ଷଲତା ବିନା ବଞ୍ଚିପାରିବ ନାହିଁ, କିନ୍ତୁ ବୃକ୍ଷଲତା ଜୀବଜଗତ ବିନା ବଞ୍ଚିପାରିବ, ମଣିଷ ବିନା ବଞ୍ଚିପାରିବ। ଦେଖିଛ, କରୋନା ଟାଇମ୍ରେ କେତେ ସୁନ୍ଦର ଗଛ ଗୁଡ଼ିକ ସବୁ ବଞ୍ଚିଥିଲେ। କିଛି ଅସୁବିଧା ହେଇଥିଲା କି ବୃକ୍ଷଲତାର? କିଛି ଅସୁବିଧା ହେଇନଥିଲା, ଆହୁରି ସୁନ୍ଦର ହେଇଯାଇଥିଲେ। ଦେନ୍ ବୃକ୍ଷରୋପଣର ଆବଶ୍ୟକତା। କାହିଁକି ଆମେ ବୃକ୍ଷ ଲଗେଇବା, କାହିଁକି ଆମେ ଜଙ୍ଗଲ ସୃଷ୍ଟି କରିବା, ସେ ବିଷୟରେ ଆମେ ଜାଣିବା। ବୃକ୍ଷଲତାରୁ ଆମେ ଫୁଲ, ଫଳ, ପତ୍ର, କାଠ, ଔଷଧୀୟ ସାମଗ୍ରୀ, ଗୃହ ନିର୍ମାଣ ପାଇଁ ଉପାଦାନ ଆଦି ପାଇଥାଉ। ତୁମେ ସମସ୍ତେ ଜାଣିଛ, ବାରମ୍ବାର ପୁରା କ୍ଲାସ୍ 1ରୁ ପଢ଼ୁଛ। ସେଇ ସରଳ ଭାଷାରେ ମୁଁ ଲେଖିଛି, କିଛି କ୍ଲିଷ୍ଟ ଶବ୍ଦ ଦେଇନି। ଜଙ୍ଗଲ ପାଇଁ ଠିକ୍ ପରିମାଣରେ ଖରା, ବର୍ଷା ଓ ଶୀତ ହୋଇଥାଏ। ଜଙ୍ଗଲ ଆମକୁ ଅମ୍ଳଜାନ ଦେଇ ଅଙ୍ଗାରକାମ୍ଳ ବାଷ୍ପ ବାୟୁମଣ୍ଡଳରୁ ଶୋଷଣ କରିଥାଏ। ଏହାଦ୍ୱାରା ବାୟୁମଣ୍ଡଳ ବିଶୁଦ୍ଧ ହୋଇଥାଏ। ଯେଉଁ ଅକ୍ସିଜେନ୍ ଦେଇକି କାର୍ବନ ଡାଇଅକ୍ସାଇଡ୍, ବୁଝିପାରୁଛ ତ? ଆମେ ଶୁଦ୍ଧ ବାୟୁ ପ୍ରଶ୍ୱାସରେ ଗ୍ରହଣ କରିପାରୁ। ଗଛଲତାର ସବୁଜିମା ପୃଥିବୀର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଗଛଲତା ମୃତ୍ତିକାକୁ ସୁରକ୍ଷା କରିଥାଏ। ଏହି ଜଙ୍ଗଲ ଅନେକ ପଶୁ, ପକ୍ଷୀ, ଜୀବଜନ୍ତୁଙ୍କର ବାସସ୍ଥଳୀ ଅଟେ। ତେଣୁ ବୃକ୍ଷରୋପଣ ଓ ତାର ସୁରକ୍ଷା ନିହାତି ଆବଶ୍ୟକ। ଏହାପରେ ଆମେ ପଢ଼ିବା ବୃକ୍ଷଲତା ଅଭାବରେ ହେଉଥିବା ଅସୁବିଧା। ତୁମେ ବର୍ତ୍ତମାନ ଫିଲ୍ କରୁଛ, କେତେ ଗରମ ହେଉଛି, ଗ୍ଲୋବାଲ୍ ୱାର୍ମିଂ। କାହିଁକି? ଆଗରୁ ଯେତିକି ଜଙ୍ଗଲ ସମ୍ପଦ ଥିଲା, ଏବେ ଆଉ ନାହିଁ। ଦେଖୁଛ, ଖାଲି ପ୍ରତି ଏଇ ସମୟରେ ଦେଖ, କେତେ ଜଙ୍ଗଲ ପୋଡ଼ିର ନ୍ୟୁଜ୍ ଆସୁଛି, ଦେଖୁଛ ନା? ଜଙ୍ଗଲ ଜଳି ଯାଉଛି, କେତେ ଲୋକମାନେ ଜାଳି ଦେଉଛନ୍ତି ବୋଲି ଧରା ପଡ଼ିଲେଣି। ଶୁଣ, ବୃକ୍ଷଲତା ଅଭାବରେ ଖରା, ବର୍ଷା ଓ ଶୀତ ଠିକ୍ ପରିମାଣରେ ହେବ ନାହିଁ। ବନ୍ୟା ଓ ବାତ୍ୟା, ମରୁଡ଼ି ପରି ଦୁର୍ବିପାକ ଲାଗି ରହିବ। ଖାଦ୍ୟଶସ୍ୟ ଅଭାବରେ ଲୋକମାନେ ଡହଳ ବିକଳ ହେବେ। ଅଖାଦ୍ୟ ଖାଇ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ପଡ଼ିବେ। ପଶୁପକ୍ଷୀ, ଜୀବଜନ୍ତୁ ବାସସ୍ଥାନ ହରାଇ ଲୋପ ପାଇଯିବେ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ି ଦୂଷିତ ହେବ। ଉତ୍ତାପ ବୃଦ୍ଧି ହେବ, ଯେଉଁଟାକି ଗ୍ଲୋବାଲ୍ ୱାର୍ମିଂ। ମୃତ୍ତିକା କ୍ଷୟ ହୋଇ ନଦୀ ଶଯ୍ୟା ପୋତି ହୋଇଯିବ। ମାଟିର ଉର୍ବରତା ମଧ୍ୟ କମିଯିବ। ଫସଲ ଉତ୍ପାଦନ କମିଯିବ। ଏହା ବଜାରର ପ୍ରତ୍ୟେକ ଜିନିଷର ଦର ବୃଦ୍ଧିର କାରଣ ହେବ। ବନ ସମ୍ପଦ ଧ୍ୱଂସ ଯୋଗୁଁ ଆମେ ବନ୍ୟଜାତ ଦ୍ରବ୍ୟ ତଥା ହଇଡ଼ା, ବାହାଡ଼ା, ଅଁଳା, ଝୁଣା, ଫୁଲ, ଫଳ, ପତ୍ର, କାଠ, ଔଷଧୀୟ ସାମଗ୍ରୀ, ଗୃହ ନିର୍ମାଣ ପାଇଁ ଉପାଦାନ ଆଦି ପାଇପାରିବୁ ନାହିଁ। ଆହୁରି ଅନେକ କିଛି ଅଛି କ୍ଷତିକାରକ। ସେଇଟା ତ ସବୁଠୁ ମୂଳ, ଜାଣିଛ, ଜୀବଜଗତ ବଞ୍ଚିପାରେ, ଆମେ କେହି ବଞ୍ଚିପାରିବା ନାହିଁ। ଏ ହେଉଛି ବୃକ୍ଷଲତା ଅଭାବର ଅସୁବିଧା। ଜଙ୍ଗଲ ସମ୍ପଦ ଧ୍ୱଂସର କାରଣ କେମିତି, କାହିଁକି ଆଜି ଅସୁବିଧା ହେଉଛି, କାହିଁକି ଜଙ୍ଗଲର ଅଭାବ ହେଉଛି, ଧ୍ୱଂସ ହେଉଛି, କ'ଣ କାରଣ, ସେ ବିଷୟରେ ଜାଣିବା। ପ୍ରଥମ ହେଉଛି ଜନସଂଖ୍ୟା ବୃଦ୍ଧି। ପ୍ରଥମ କାରଣ, ବର୍ତ୍ତମାନ ଭାରତ ବିଶ୍ୱର ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ଦେଶ। ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ବାସସ୍ଥାନ ଓ ଅନ୍ୟାନ୍ୟ ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ ସମ୍ପଦର କ୍ଷୟ ହେଉଛି। ଏଇଟା ତ ସାଧାରଣ କଥା। ଆଉ ଗୋଟେ ହେଉଛି ପୋଡ଼ୁ ଚାଷ। ଏଇଟା ଟିକେ ଆଗରୁ କହୁଥିଲି। ଜଙ୍ଗଲର ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା କେତେକ ଜନଜାତି ଜଙ୍ଗଲକୁ ପୋଡ଼ି ସେହି ଜମିରେ ଚାଷବାସ କରିଥାନ୍ତି। ଏହା ଫଳରେ ଜଙ୍ଗଲ ସମ୍ପଦର କ୍ଷୟ ହେଉଛି। ଯେଉଁଟା ଅଛି ସ୍ଲାସ୍ ଆଣ୍ଡ ବର୍ନ, ଇଂଲିଶରେ ତୁମେ ମାନେ ଏସ୍ଏସ୍ଟିରେ ପଢ଼ୁଥିବ ସ୍ଲାସ୍ ଆଣ୍ଡ ବର୍ନ। ଏହାପରେ ଆଉ ଗୋଟେ ହେଉଛି କାଠର ଚୋରା ଚାଲାଣ। କେତେକ ଅସାମାଜିକ ବ୍ୟକ୍ତି ଜଙ୍ଗଲରୁ ଲୁଚି ଲୁଚି କାଠ କାଟି ଏହାର କାଠକୁ ଚୋରା ବେପାର କରୁଛନ୍ତି। ଏହା ଫଳରେ ଜଙ୍ଗଲ ସମ୍ପଦର ମଧ୍ୟ କ୍ଷୟ ହେଉଛି। ଭବିଷ୍ୟତରେ ତୁମେ ଏମିତି କେବେ କରିବନି କି ଯଦି ବଡ଼ ଅଫିସର ହେଇଥାଅ, କେହି ବି ଯଦି କରୁଥାଏ, ତାକୁ ଉପଯୁକ୍ତ ଦଣ୍ଡ ଦେବ ନିଶ୍ଚିତ। ନେକ୍ସଟ ଆସିଲା କ'ଣ? ଶରଣାର୍ଥୀଙ୍କର ଥଇଥାନ। ବିଭିନ୍ନ କାରଣରୁ ପଡ଼ୋଶୀ ଦେଶରୁ ଲୋକମାନେ ଆସି ଅନ୍ୟ ଦେଶରେ ଆଶ୍ରୟ ନେଇଥାନ୍ତି। ଗୋଟେ ଦେଶରୁ ଆସିକି ଯେଉଁ ଦେଶର ଆଶ୍ରୟ ନିଅନ୍ତି, ସେ ଦେଶର ସେ ଲୋକମାନଙ୍କୁ ଶରଣାର୍ଥୀ କୁହାଯାଏ। ଏମାନଙ୍କ ବସବାସ, ଥଇଥାନ ପାଇଁ ମଧ୍ୟ ଜଙ୍ଗଲ ସମ୍ପଦର କ୍ଷୟ ହେଉଛି। ଆଉ ଗୋଟେ କାରଣ ହେଉଛି ରେଳପଥ ନିର୍ମାଣ। ଗମନାଗମନର ସୁବିଧା ପାଇଁ ଦ୍ରୁତ ଗତିରେ ଅନେକ ରେଳପଥ ନିର୍ମାଣ କରାଯାଉଛି। ଏହା ଫଳରେ ଜଙ୍ଗଲ ସମ୍ପଦର କ୍ଷୟ ହେଉଛି। ଆମକୁ ଗୋଟିଏ ଦିଗରେ ସୁବିଧା ହେଲେ ଆଉ ଗୋଟିଏ ଦିଗରେ ଅସୁବିଧା ହେଉଛି। ସବୁବେଳେ ତ ଆମକୁ ଜାଗା ମିଳିଯିବନି ଯେ ସବୁଆଡ଼େ ରେଳପଥ କରିବା ପାଇଁ। କେତେବେଳେ ବି ଜଙ୍ଗଲ ପଥ ଦେଇକି ରେଳପଥ ନିର୍ମାଣ ହେଇଥାଏ। ସେ ଜଙ୍ଗଲ ସମ୍ପଦକୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କାଟି ସଫା କରିବାକୁ ପଡ଼ିଥାଏ। ଏହାପରେ ହେଲେ କଳକାରଖାନା ପ୍ରତିଷ୍ଠା, ବିଭିନ୍ନ ଫ୍ୟାକ୍ଟ୍ରିର ପ୍ରତିଷ୍ଠା। ଦେଶକୁ ସମୃଦ୍ଧ ଦେଶ କରିବାରେ ବିଭିନ୍ନ କଳକାରଖାନାର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି କଳକାରଖାନା ପ୍ରତିଷ୍ଠା ପାଇଁ କେତେକ କ୍ଷେତ୍ରରେ ଚାଷ ଜମି ଓ ଜଙ୍ଗଲ ଜମିକୁ ବ୍ୟବହାର କରାଯାଇଥାଏ। ଫଳରେ ଜଙ୍ଗଲ ସମ୍ପଦର କ୍ଷୟ ହେଉଛି। ଏ ତ ଜାଣିଛ, ସେଥିପାଇଁ କେତେ କେତେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳର ଯେଉଁ ରହନ୍ତି, ସେମାନେ ଆନ୍ଦୋଳନ କରନ୍ତି। ଏଭଳି କେତେ କେବେ କେବେ ବି ଫ୍ୟାକ୍ଟ୍ରି ହେଇପାରିନି, ସେ କମ୍ପାନୀ ମାନେ ଫେରି ଯାଇଛନ୍ତି। ହଁ, ଆଉ କେବେ କେବେ ସଫଳ ବି ହେଇଛି। ଏହାପରେ ଆସିବ ବନ ମହୋତ୍ସବ ପାଳନ। 1950 ମସିହା ଜୁଲାଇ ମାସରେ ଭାରତ ସରକାରଙ୍କ ଦ୍ୱାରା ପ୍ରଥମ କରି ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି ବନ ମହୋତ୍ସବ ହିଁ ବନୀକରଣ। ଧ୍ୱଂସପ୍ରାପ୍ତ ବନର ନବୀକରଣ ଓ ନୂତନ ଜଙ୍ଗଲ ସୃଷ୍ଟି ବନ ମହୋତ୍ସବ ବା ବନୀକରଣର ପ୍ରଧାନ ଲକ୍ଷ୍ୟ। ନୂଆ ନୂଆ ଜଙ୍ଗଲ ସୃଷ୍ଟି କରିବା ଆଉ ଯେଉଁ ଜଙ୍ଗଲ ଅଛି ତାର ସୁରକ୍ଷା କରିବା। ବନୀକରଣର ଅର୍ଥ ସାମୂହିକ ବୃକ୍ଷରୋପଣ। ପ୍ରତିବର୍ଷ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଜୁଲାଇ ମାସର ପ୍ରଥମ ସପ୍ତାହ ବନୀକରଣ କାର୍ଯ୍ୟକ୍ରମ ସମାହିତ ହେଉଛି। ଜନସାଧାରଣଙ୍କୁ ଖବରକାଗଜ, ବେତାର ଓ ଦୂରଦର୍ଶନ ମାଧ୍ୟମରେ ବନୀକରଣ ବା ବୃକ୍ଷରୋପଣ ସମ୍ପର୍କରେ ଅବଗତ କରାଇ ଦିଆଯାଉଛି। ବିଭିନ୍ନ ସଭା ସମିତି, ଚଳଚ୍ଚିତ୍ର ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ବନ ମହୋତ୍ସବର ଉପକାରିତା ବିଷୟରେ ବୁଝାଇ ଦିଆଯାଉଛି। ଗାଁ ଓ ସହର ମାନଙ୍କର ସଡ଼କ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଲୋକମାନଙ୍କୁ ମାଗଣାରେ ମଧ୍ୟ ଚାରା ବଣ୍ଟନ କରାଯାଉଛି। ଏହି ସମୟରେ, ବନ ମହୋତ୍ସବ ସପ୍ତାହ ପାଳନ ସମୟରେ ଏସବୁ କରାଯାଏ। ତୁମ ବିଦ୍ୟାଳୟମାନଙ୍କରେ ବି ପାଳନ କରାଯାଏ କି ନାହିଁ? ତୁମମାନଙ୍କୁ ନେଇକି ଗଛ ସବୁ ଲଗାଯାଏ ବିଦ୍ୟାଳୟ ପରିସର ଭିତରେ, ବାହାରେ, ରାସ୍ତା କଡ଼ରେ। ଏଇଟା ତୁମମାନଙ୍କର ସବୁ ବହୁତ ଭଲ ଏକ୍ସପିରିଏନ୍ସ ଥିବ। ଶେଷ କଥା, ଶେଷ କଥାରେ ସବୁବେଳେ ନିଜସ୍ୱ ମତ ଦେବ। ପୁରାଣରେ କୁହାଯାଇଛି, ସୁସନ୍ତାନ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ। ଅଶେଷ ଉପକାରୀ ଗୁଣ ଯୋଗୁଁ ବୃକ୍ଷଲତା ଜୀବଜଗତର ଶ୍ରେଷ୍ଠ ବନ୍ଧୁ। ତେଣୁ ଆମେ ଅଧିକରୁ ଅଧିକ ଗଛ ଲଗାଇବା ଓ ଜୀବଜଗତକୁ ସୁରକ୍ଷା କରିବା ବା ରକ୍ଷା କରିବା। କଥାରେ କୁହାଯାଏ, ଗଛର ସୁରକ୍ଷା ବା ଜଙ୍ଗଲର ସୁରକ୍ଷା ଜୀବଜଗତର ରକ୍ଷା। ପିଲାମାନେ, ତେବେ ଏବେ ଜାଣିଲ ଗଛର କେତେ ଉପକାରିତା, ଅଶେଷ ଅଶେଷ ଉପକାରିତା। ତାକୁ ସବୁଜ ସ୍ୱର୍ଣ୍ଣ ମଧ୍ୟ କୁହାଯାଏ। ତେଣୁ ସମସ୍ତେ ଏଇ ଛୁଟି ସମୟ ଚାଲିଛି, ଯେତେବେଳେ ବି ତୁମେ ସମୟ ପାଉଛ, ଗଛ ଲଗେଇବ। ନିଜ ଘର ଚାରିପଟେ, ଛାତ ଉପରେ ବି ତୁମେ କୁଣ୍ଡମାନଙ୍କରେ ବି ଗଛ ଲଗେଇ ପାରିବ। ବହୁତ ଖୁସି ଲାଗିବ। ଗୋଟେ ଗଛ ଲଗେଇକି ତା ଦେହରେ ଫୁଲ କିମ୍ବା ଫଳ ହେଲେ ତୁମକୁ ଦେଖିବ, ବହୁତ ଖୁସି ଲାଗିବ। ଆଚ୍ଛା, ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ପୁଣି ଭିଡ଼ିଓରେ ଆମେ କଥା ହେବା। ତୁମକୁ କ'ଣ ଦରକାର, ଆଉ କ'ଣ ତୁମକୁ କଲେ ଭଲ ଲାଗିବ, କମେଣ୍ଟସ୍ ମଧ୍ୟ ଦେବ। ତୁମ କମେଣ୍ଟସରେ, ତୁମ କମ୍ପ୍ଲିମେଣ୍ଟସରେ ମୁଁ ନିଶ୍ଚୟ ପୂରଣ କରିବି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ମାତରମ୍।